ନବନିର୍ମାଣ କୃଷକ ସଂଘ ତରଫରୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆହେଇଥିଲା ଏବଂ ତାକୁ କଂଗ୍ରେସ ମଧ୍ୟ ନୈତିକ ସମର୍ଥନ ଜଣାଇଥିଲା। ତ ଆମେ ଭାବୁଥିଲୁ ତାର କିଛି ଇଫେକ୍ଟ ପଡ଼ିବ, କିନ୍ତୁ ପ୍ରକୃତ କୃଷକ ରାଜ୍ୟର ଏ ଆନ୍ଦୋଳନ ନାହାନ୍ତି। କୃଷକମାନେ କୋଉଠି ବି ତାଙ୍କ ସହିତ ବାହାରିଲେ ନାହିଁ। କାହିଁକି ନା ଆମେ ଯେଉଁ 3100 ଟଙ୍କା ପର କୁଇଣ୍ଟାଲ ଦେଉଛୁ, ପ୍ରକୃତରେ କୃଷକ ବହୁତ ଖୁସି ଅଛନ୍ତି ସାରା ଓଡ଼ିଶାରେ। ଏଣୁ କୃଷକମାନେ ପ୍ରକୃତରେ ରାଜରାସ୍ତାକୁ ବାହାରି ନାହାନ୍ତି। ଯଦି ବାହାରିଥାନ୍ତେ, ତାର ପ୍ରଭାବ ନିଶ୍ଚୟ ପଡ଼ିଥାନ୍ତା। ନାଇଁ, ଚାଷୀ ହଇରାଣ ହେଇନାହାନ୍ତି। ଚାଷୀ ହଇରାଣ ହେଇଥିଲେ ରାଜରାସ୍ତାକୁ ଓହ୍ଲେଇଥାନ୍ତେ। ତେଣୁ ଏଠୁ ସ୍ପଷ୍ଟ ହେଇଗଲା, ଏ ଯେଉଁ ସୁପର ଫ୍ଲପ୍ ହେଲା, ଯେଉଁ ଓଡ଼ିଶା ବନ୍ଦ, ଏଥିରୁ ସ୍ପଷ୍ଟ ଜଣାପଡ଼ିଗଲା ଯେ ଚାଷୀମାନେ ସରକାରଙ୍କ ସହିତ ଅଛନ୍ତି। ଗୋଟିଏ ବାଇ ଇଲେକ୍ସନ ହେଲା ନୂଆପଡ଼ାରେ, ସେ ପ୍ରୁଭ୍ କରିଦେଲେ ଯେ ଆମେ ସରକାରଙ୍କ ସହିତ ଅଛୁ। 84,000 ଡିଫରେନ୍ସରେ ଆମେ ଜିତିଲୁ। ତାପରେ ଏଇଟା ପ୍ରୁଭ୍ ହେଇଗଲା ଯେ ଚାଷୀମାନେ ଆଉ ରାଜରାସ୍ତାକୁ ଓହ୍ଲେଇଲେ ନାହିଁ।